ନମସ୍କାର ଓଡ଼ିଶାବାସୀ। ଆଜି ଚାଲନ୍ତୁ ଜାଣିବା ସୁଦଶା ବ୍ରତର କିଛି ଆଲୌକିକ ଘଟଣା ଆଉ 10 ଘଣ୍ଟିର ନାମ। ଓଡ଼ିଶା ପରମ୍ପରାରେ 12 ମାସରେ 13 ପର୍ବ। ସେଥିମଧ୍ୟରେ ଧନଧାନ୍ୟ ଓ ଅଭିବୃଦ୍ଧି ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଆରାଧନା ତଥା ଉପାସନା କରିଥାନ୍ତି। ମହାଲକ୍ଷ୍ମୀଙ୍କର ପୂଜା ପରମ୍ପରା ଅତି ପ୍ରାଚୀନ ଅଟେ। ମହାଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ହେଉଛି ଅନ୍ୟତମ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ପଦ୍ମପୁରାଣ ଅନୁସାରେ ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ପଡ଼ିଲେ ସୁଦଶା ବ୍ରତ ପାଳନ ହୁଏ। ଚଳିତ ବର୍ଷ ସୁଦଶା ବ୍ରତ ଜୁନ୍ 5 ଅର୍ଥାତ୍ ଗୁରୁବାର ଦିନ ପାଳନ କରାଯିବ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ମହିଳାମାନେ ଶୁଦ୍ଧପୂତ ହୋଇ ମା ଲକ୍ଷ୍ମୀଙ୍କର ଏହି ବ୍ରତ ପାଳନ କରିଥାନ୍ତି। ସୁମରିତ ଦଶକ୍ଷୀୟ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ରହିଅଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଇଥାଏ। ଏହି ବ୍ରତରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହ ମହାଲକ୍ଷ୍ମୀଙ୍କ ସ୍ତୋତ୍ରପାଠ କରାଯିବାର ବିଧି ରହିଅଛି। ପୂଜା ଶେଷରେ ବିବାହିତ ନାରୀମାନେ ବ୍ରତ ଧାରଣ କରିଥାନ୍ତି। ଏହି ବ୍ରତ ପଛରେ ରହିଛି କିଛି ଆଲୌକିକ କାହାଣୀ। ବିଦର୍ଭ ଦେଶ ନରପତି ନଳ ଓ ତାଙ୍କ ପାଟରାଣୀ ଦମୟନ୍ତୀଙ୍କ ଉତ୍ଥାନ ପତନର କାହାଣୀ ରହିଛି। ଥରେ ଜଣେ ବିଧବା ବ୍ରାହ୍ମଣୀ ନଦୀରୁ ପାଣି ଆଣିବା ସମୟରେ ନିଜ ବ୍ରତଟିକୁ ହଜାଇ ଦେଇଥିଲେ। ବ୍ରତ ହଜାଇ ବିକଳ ଭାବେ କାନ୍ଦୁଥିବା ବେଳେ ନଳରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବଦ ହୋଇ ନିଜ ରାଣୀଙ୍କ ଠାରୁ ବ୍ରତ ଆଣି ବ୍ରାହ୍ମଣୀକୁ ଦେଇ ଦେଇଥିଲେ। ବ୍ରତଟି କିନ୍ତୁ ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରତଦାନ କଲେ ଲକ୍ଷ୍ମୀ ଛଡ଼ା ହେବାର କଥିତ ଥିବାରୁ ରାଣୀ ଅତ୍ୟନ୍ତ କୁଣ୍ଠାର ସହ ବ୍ରତଟିକୁ ଦେଇଥିଲେ। ବ୍ରତଦାନ ପରେ ରାଜା ଓ ରାଣୀଙ୍କ ଦୁର୍ଦ୍ଦଶା ଆରମ୍ଭ ହୋଇଯାଇଥିଲା। ଯାବତୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପୁନଶ୍ଚ ଯଥାବିଧ ସୁଦଶା ବ୍ରତ ପାଳନ କରିବା ପରେ ସେମାନଙ୍କର ସମସ୍ତ ଅପହୃତ ସୁଖ ଓ ସୌଭାଗ୍ୟ ଫେରିଆସିଲା ଏହି ବ୍ରତ କରିସାରିଲା ପରେ। ତେଣୁକରି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ। ଆକୁ କେବେ ବି ଭୁଲରେ ଅନାମନ୍ୟ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସୁଦଶା ବ୍ରତ ଯେଉଁ 10 ଗଣ୍ଠିର ନାମ ରହିଛି, ଆପଣମାନେ ଆକୁ ଶୁଣନ୍ତୁ, ସେଇ କଥାକୁ ନେଇକି ଆପଣ ଗଣ୍ଠି ପକାଇବେ। ପ୍ରଥମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀହରିହର ପ୍ରିୟା, ଚତୁର୍ଥ ପଦ୍ମାଳୟା, ପଞ୍ଚମ କମଳା, ସିକ୍ସରେ ଚଞ୍ଚଳା, ସେଭେନରେ ବିଘ୍ନସେନୀ, ଏଇଟରେ ସିନ୍ଦୁର ଦୁଲଣୀ, 9ରେ ଦୁର୍ଗତିନାଶିନୀ, 10ରେ ବିଷ୍ଣୁ ପାଟରାଣୀ। ଏଇ ଗଣ୍ଠି ପକାଇ ଆପଣମାନେ ସୁଦଶା ବ୍ରତ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳମୟ ହେବ, ଘର ସୁଖ ଶାନ୍ତିରେ ଭରିବ। ଯଦି ଆପଣମାନଙ୍କୁ ଆମ ପେଜ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।